ଆମ ଘରକୁ ଆଜି ଠାକୁର ଆସିବେ। ଆମର ଆଜି ନୀତି ତିଆରି ହେବ। ମୋ ମାମା ହେଇ ପାଣି ଆଣିଲେଣି, ଚୁଲିରେ ଆମର ନୀତି ତିଆରି ହେବ। ମୋ ମାମା ଏଇନା ଯାଉଛନ୍ତି ଗୁହାଳ ଘରକୁ ଜାଳ ଆଣିବା ପାଇଁ। ମାମା ଜାଳ ନେଇକି ଆସିଲେଣି। ଏଇ ଜାଳରେ ନୀତି ଆମର ତିଆରି ହେବ। ଏଇ ପିତ୍ତଳ ମାଣ୍ଡିଆରେ ନୀତି ତିଆରି ହେବ। ମାଣ୍ଡିଆଟା ମାଟି ଦିଆହେଇଛି କଳା ନ ପଡ଼ିବ ବୋଲି। ବସିବ ନିଆଁ ଲଗେଇଥାନ୍ତ। ମାମା ଜାଳ ଫାଳ ଫିଟଉଛନ୍ତି ନା, ଚୁଲି ଜଳିବ, ତାପରେ ନୀତି ହେବ। ପଇଲା ଏଇନା ଚୁଲି ଜଳିବ। ହେଇ ଜଳିଲା, ଚୁଲି ଜଳିଲା। ନଡ଼ିଆ କତାଟା କାହିଁ ପକାଉଛୁ? ଧୂଆଁ ହେବ। ଓହୋ, ଚୁଲି ଜଳୁଛି, ଏଇନା ମାଣ୍ଡିଆ ବସିବ। ବସିଲା, କୁଣ୍ଡ ବସି ସାରିଲାଣି। 1.5 କିଲୋ ଅରୁଆ ଚାଉଳ ଆଇଛି। କୁଣ୍ଡରେ ପାଣି ଦିଆଯାଣି। ନୀତିରେ ତେଲ ପଡ଼େ ନା, ଘିଅ ପଡ଼ିବ। କେତେ ପାଣି ଦେଉଛ? ମୋ ମାମା ଗୋଟେ ନୂଆ କରୁଣା ମହୋତ୍ସବ ରାନ୍ଧିଥିଲେ, ସେଥିରେ ଆଜି ନଡ଼ିଆ କୋରା ହେବ, ନୀତି ହେବ ବୋଲି। ଚୁଲିରୁ ଏତେ ଧୂଆଁ ବାହାରୁଛି, ଏଠି ବସି ହେଉନି ଜମା। ଏ ନଡ଼ିଆ ହେଇ ହଣା ହେଲାଣି ଆମର। ନଡ଼ିଆ ବାଡ଼ା ଅଛି କଟୁରୀରେ, ଫାଟୁନି କମ ହେଇ ବାହାରିଲାଣି। ନଡ଼ିଆ ପାଣି ବି ନୀତିରେ ପଡ଼େ। ନୀତିରେ ପଡ଼େ ନଡ଼ିଆ ପାଣି। ନଡ଼ିଆ ପାଣି ଦେବି। ଏଇ ଏଇ ନଡ଼ିଆ ଗଛର ନଡ଼ିଆ, ସେଇ ନଡ଼ିଆ କଥାକୁ ଚୁଲିରେ ପୁରେଇ ଦେଲେ। ବୁଦ୍ଧି ଦେଖ, ଅଣ୍ଟିବ ନା। କେଇଟା ନଡ଼ିଆ କରାହବ? ଗୋଟିଏ କରିବି, ଆଉ କେତେଟା କରିବି? ଆମ ନଡ଼ିଆ କରିବା ଆରମ୍ଭ ହେଲାଣି। 10 ମିନିଟ୍ ଭଳିଆ ଲାଗିବ ନଡ଼ିଆ କରିବା ପାଇଁ। ଦୁଇଟା 2 ଫାଳ ନଡ଼ିଆ କରାହେବ। କଟା ହେଇଥିବା କଦଳୀ ପଡ଼ିଗଲାଣି ଗରମ ପାଣିରେ। ଏଇନା ହଳଦୀ ଟିକେ ପଡ଼ିବ। ଟିକେ ମାନେ ବହୁତ ନା କି? ପୁରା ହଳଦିଆ ଖେଚୁଡ଼ି ହେବ। ତେଜପତ୍ର ପଡ଼ିଲାଣି ଖେଚୁଡ଼ିରେ, ତେଜପତ୍ର ନା। ଅରୁଆ ଚାଉଳ ସବୁ ମୁଗ ଯାଇ ମିଶା ହେଲା। ନୀତିରେ ମିଶାଯାଏ, ଖେଚୁଡ଼ିରେ ପଡ଼େ ମୁଗ ଯାଇ। ଖେଚୁଡ଼ିରେ ଅରୁଆ ଚାଉଳ ସବୁ ମୁଗ ଯାଇ ପଡ଼େ। ଏଇନା କ'ଣ ସବୁ ଯାକ ପକେଇଦ କୁଣ୍ଡରେ? ଧୁଆ ହେଇନି ଚାଉଳ। ଓ, ଏଇନା ଅରୁଆ ଚାଉଳ ମୁଗ ଯାଇ ଦୁଇଟା ଧୁଆ ହେବ, ତାପରେ ଯାଇ ଖେଚୁଡ଼ି ପାଣିରେ ପଡ଼ିବ। ଫଳ ସବୁ ପଶିଲାଣି, ଏଇନା ଖାଲି ଟିକେ ପାଣି ପଶୁଛି। ଭାତ ପୁରା ଫୁଟିଲାଣି ହେଇକି, ଖେଚୁଡ଼ି ଚାଉଳ ଫୁଟିଲାଣି ହେଇକି। ଏବେ ନଡ଼ିଆ କୋରା, ଖିସମିସ୍ ପଡ଼ିବ ଖେଚୁଡ଼ିରେ। ହେଇ ପଡ଼ିଲା ଖେଚୁଡ଼ିରେ। ସେସବୁ ଚିନି ପଡ଼ିବ, କିଲେ ଭଳିଆ ପଡ଼ିବ। ଏଇନା କଞ୍ଚା କ୍ଷୀର ଟିକେ ପଡ଼ିବ ଖେଚୁଡ଼ିରେ। ହେଇ ପଡ଼ିଲା ଖେଚୁଡ଼ିରେ, ଚିନି ପଡ଼ି ସାରିଲାଣି। ନା, ଖେଚୁଡ଼ି ହେଇଯିବ। ଆଉ ଟିକେ ପରେ ଖେଚୁଡ଼ିରେ ଘିଅ ପଡ଼ିବ। ଘିଅ ପଡ଼ିଲା ପରେ ଖେଚୁଡ଼ି ହେଇଯିବ। ଖେଚୁଡ଼ି ଏବେ ହେଇସାରିଲାଣି, ଚୁଲିରୁ ବାହାରି ସାରିଛି, ଘିଅ ପଡ଼ି ସାରିଲାଣି। ଏବେ କଦଳୀପତ୍ର ଘୋଡ଼ା ହେଇସାରିଲାଣି। ଠାକୁର ଆସିଲେ ନୀତି ଭୋଗ ହେବ। ଆମ ଘରକୁ ଠାକୁର ଆସିସାରିଲେଣି। ଏଇନା ଆଉ ଟିକେ ପରେ ନୀତି ଭୋଗ ହେବ। ନୀତି ଭୋଗ ଖାଇସାରିଲା ପରେ ଗଉଡ଼ିଆ ମାନେ ଆଉ ଗାଁ ଲୋକମାନେ ସମସ୍ତେ ଘରକୁ ଯିବେ।